जय श्रीराम पिलाମାନେ। ତ ଆଜି ଆମେ ଷ୍ଟାର୍ଟ କରିବା ଷଷ୍ଠ ଶ୍ରେଣୀର ସଂଖ୍ୟାମାନଙ୍କୁ ଜାଣିବା, ଗଣିତର ପ୍ରଥମ ବିଷୟ। ତ ବେଶୀ ଡେରି ନ କରି ଷ୍ଟାର୍ଟ କରିବା। ଆମେ ପୂର୍ବରୁ ସଂଖ୍ୟା ସହିତ ପରିଚିତ। ବସ୍ତୁଗୁଡ଼ିକୁ ଗଣିବାରେ ଆମେ ସଂଖ୍ୟାକୁ ବ୍ୟବହାର କରିଥାଉ। ସେହିପରି ଦୁଇଟି ଡାଲାରେ ଥିବା ଜିନିଷଗୁଡ଼ିକ ମଧ୍ୟରେ କେଉଁଠାରେ ବେଶୀ କେଉଁଠାରେ କମ୍ ପରିମାଣରେ ଜିନିଷ ଅଛି ତାହା ଜାଣିବା ପାଇଁ ମଧ୍ୟ ଆମେ ସଂଖ୍ୟାମାନଙ୍କ ବ୍ୟବହାର କରିଥାଉ। କେମିତି? ଦୁଇଟି ଡାଲା ଅଛି, ଏଥିରେ ଛଅଟି କମଳା ଅଛି, ଏଥିରେ ଚାରୋଟି। ତ କେଉଁଠାରେ ବେଶୀ ଅଛି ଆମେ କେମିତି ଜାଣିବା? 1 2 3 4 5 6 1 2 3 4 ଆମେ ସଂଖ୍ୟାର ବ୍ୟବହାର କରି ଜାଣିଲେ। ତ ବେଶୀ କେଉଁଠାରେ ଅଛି? ଏଇଟାରେ। ତ ବଡ଼ ଯୁଆଡ଼େ ଗୋଡ଼ ସିଆଡ଼େ। ଦେନ୍ ତାପରେ କ'ଣ ଅଛି? ଅଧିକ ସଂଖ୍ୟକ ଜିନିଷକୁ ଗଣିବା ବେଳେ ସାଧାରଣତଃ ଆମେ ବଡ଼ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ଯେପରି ଘର ତିଆରି କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଇଟା ସଂଖ୍ୟା, ଗୋଟିଏ ଟ୍ରକରେ ବୋଝେଇ ହେଉଥିବା କମଳା ସଂଖ୍ୟା, ତୁମ ବ୍ଲକ ଓ ଜିଲ୍ଲାର ଲୋକ ସଂଖ୍ୟା ଇତ୍ୟାଦି। କ'ଣ? ତମର ଏଇ ଘରଟା ତିଆରି ହେଉଛି, ତ ଏଠି କେତେଟା ଇଟା ଲାଗୁଛି? 1 2 3 4 5 6 7 8, ତ 8ଟା। ଏମିତି ଅସଂଖ୍ୟ ଇଟା ଲାଗୁଥିବ। ତାପରେ କ'ଣ ଦେଇଛି? ଗୋଟିଏ ଟ୍ରକରେ ବୋଝେଇ କମଳା ସଂଖ୍ୟା। ଗୋଟେ ଟ୍ରକ୍, ଏଇଟା ଗୋଟେ ଟ୍ରକ୍ ଯାଉଛି, ଟ୍ରକରେ ବୋଝେଇ କମଳା ଯାଉଥିବା ସଂଖ୍ୟା, କମଳା ଯାଉଛି ଯେଉଁ, ଏଇଟା ଗୋଟେ କମଳା ଯାଉଛି ସବୁ। ତାକୁ ଆମେ କେମିତି ଜାଣିବା କେତେଟା କମଳା ଯାଉଛି? ସଂଖ୍ୟାର ବ୍ୟବହାର କରି। ସେହିପରି ତାପରେ 5 ଜଣ ଲୋକ ସେମାନଙ୍କ ଜମା ଖାତାରେ କେତେ ଟଙ୍କା ରଖିଥିଲେ ତାହା ତଳେ ଦିଆଯାଇଛି। ଓକେ, ତ ମହେଶ ବାବୁ କେତେ ରଖିଛନ୍ତି? ଫାଷ୍ଟ 3ଟା ସଂଖ୍ୟା ଛାଡ଼ିକି, ତାପରେ ଫାଷ୍ଟ 3ଟା ସଂଖ୍ୟା ଛାଡ଼ିକି, ତାପରେ 2ଟା ସଂଖ୍ୟା ଛାଡ଼ିକି, ଏଇଭଳି 1 10 100 1000 ଅୟୁତ ଲକ୍ଷ 1 ଲକ୍ଷ ଟଙ୍କା ରଖିଛନ୍ତି। ତ ତାପରେ ସୁଖବିନ୍ଦର ବାବୁ କେତେ ରଖିଛନ୍ତି? ଫାଷ୍ଟ 3ଟା ସଂଖ୍ୟା ଛାଡ଼ିକି, ତାପରେ 2ଟା ସଂଖ୍ୟା ଛାଡ଼ିକି, ତ 1 10 100 1000 ଅୟୁତ ଲକ୍ଷ, ତ 4,56,349 ଟଙ୍କା ରଖିଛନ୍ତି। ଦେନ୍ ସରିତା କେତେ ରଖିଛି? 3ଟା ସଂଖ୍ୟା ଛାଡ଼ିକି, ତାପରେ 2ଟା ସଂଖ୍ୟା ଛାଡ଼ିକି, 3ଟା ତାପରେ 2ଟା 1 10 100 1000 ଅୟୁତ ଲକ୍ଷ 2,56,000 2,80,593 ଟଙ୍କା ରଖିଛି। ତାପରେ ରଙ୍ଗନାଥ କେତେ ରଖିଛି? 3ଟା ସଂଖ୍ୟା, ତାପରେ 2ଟା ସଂଖ୍ୟା ଛାଡ଼ିକି, 3,50,000, ତାପରେ 3ଟା ସଂଖ୍ୟା 2ଟା ସଂଖ୍ୟା। ଜମିଲ କେତେ ରଖିଛି? 1,87,532 ଟଙ୍କା। ତାପରେ କାହା ପାଖରେ କେତେ ଟଙ୍କା ଅଛି କହ? କହିଲେ କାହା ପାଖରେ କେତେ ଟଙ୍କା ଅଛି? ପ୍ରତ୍ୟେକଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ ଜମା ବ୍ୟବହାର କରି ଲେଖ, ଯେପରି 1 ଲକ୍ଷ ଟଙ୍କା। କମା ବ୍ୟବହାର କରି ଲେଖିଲେ ଦେନ୍ କାହା ପାଖରେ କେତେ ଟଙ୍କା ଅଛି କହ? କାହା ପାଖରେ କେତେ ଟଙ୍କା ଅଛି କହ? ପ୍ରତ୍ୟେକଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ କମା ବ୍ୟବହାର କରି ଲେଖ, ଯେପରି ଲେଖା ହେଇଛି 1 ଲକ୍ଷ ଟଙ୍କା। କମା ବ୍ୟବହାର କରି ଦେଖନ୍ତୁ, ଯେମିତି ଲେଖା ହେଇଛି 3ଟା 2ଟା, ତାପରେ 2ଟା, ତାପରେ 1, ତ କିଛି ନାହିଁ ମାନେ 0 ଅଛି। ପୁଣି 2ଟା ସଂଖ୍ୟା ଛାଡ଼ିକି ଲେଖା ହେବ 0 0, ଏମିତି ଲେଖା ହେବ। ସେହିପରି ତାପରେ କ'ଣ ଅଛି? କାହାର ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ଅଛି? ଆ ପାଖରେ ଅଛି 1 ଲକ୍ଷ ଟଙ୍କା, ଆ ପାଖରେ ଅଛି 4 ଲକ୍ଷ ଟଙ୍କା, ଆ ପାଖରେ ଅଛି 2 ଲକ୍ଷ, 3 ଲକ୍ଷ, 1 ଲକ୍ଷ ଟଙ୍କା, ନାଇଁ? ତ ଫାଷ୍ଟ ଅଛି 4 ଲକ୍ଷ ଟଙ୍କା, ତାପରେ 3 ଲକ୍ଷ ଟଙ୍କା ରଙ୍ଗନାଥ, ତାପରେ 2 ଲକ୍ଷ ଟଙ୍କା ସରିତା, ତାପରେ ଜମିଲ 1,87,000, ତାପରେ ମହେଶ ରଖିଛି 1 ଲକ୍ଷ ଟଙ୍କା। କାହାର ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ଅଛି? 1 ସୁଖବିନ୍ଦର, ଲେଖିଦେଉଛି ସୁଖବିନ୍ଦର।
କାହାର ଜମା ଖାତାରେ ସବୁଠାରୁ କମ୍ ଟଙ୍କା ଅଛି? ମହେଶ। 5ରେ ଅଛି ନା ମହେଶ। ପାଞ୍ଚ ଜଣ ବ୍ୟକ୍ତିଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ ଅଧିକରୁ କମ୍ କ୍ରମରେ ସଜାଇ ଲେଖ। ଲେଖିଲେ 1 3 2 1 2 3 4 1 2 1 2 3 4 5 ଲେଖିଲେ। ଦେନ୍ କ'ଣ କହିଛି ଏଇଟା ଗୋଟେ ଭଲ ଇମ୍ପୋର୍ଟାଣ୍ଟ। 1,10,000 ଅୟୁତ। 1,00,000 କେତେଟା ଶୂନ ରହିବ? 1 10 1 10 100 1000 ଅୟୁତ ଲକ୍ଷ 5ଟା ଶୂନ ରହିଲା। ଏଇଟା ଆଉଥରେ ଲେଖି ଦେଉଛି ଟିକେ। 1 10 100 1000 ଅୟୁତ ଲକ୍ଷ। 10 ଅୟୁତ କେମିତି? 10 କମା କେତେ ହେଲା? 4ଟା ଶୂନ। 1 10 100 1000 10 ଅୟୁତ। ସେଇଭଳି 100 1000 ଅୟୁତ କେତେଟା ପରେ ଅୟୁତ ବସେ? 4ଟା। ଏ ଦେଖ 1 10 100 1000 ଅୟୁତ 10 ଅୟୁତ। ତାପରେ ଅୟୁତ ପାଖରେ କମା ଅଛି ନା, ତ 10 ଅୟୁତ ହେବ। ଦେନ୍ 100 1000 କେମିତି ଅଛି? 100 1000 1 10 100 1000 100 1000 କେମିତି ଅଛି? 1 2 3 4 5 100 ତାପରେ 3ଟା ଶୂନ। 1ରେ 3ଟା ଶୂନ 1000 ହେଇଯିବ। ସେହିପରି 100 1000 1 କୋଟି ସଂଖ୍ୟା ସହ ପରିଚିତ। 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେତେ? 9999। ତ 1 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା 1, ବଡ଼ ସଂଖ୍ୟା 9। ଦେନ୍ 2 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା 10, ବଡ଼ ସଂଖ୍ୟା 99 10 99। ତାପରେ 3 ଅଙ୍କ ବିଶିଷ୍ଟ 100, ବଡ଼ ସାନ ସଂଖ୍ୟା ସାନ, ବଡ଼ ସଂଖ୍ୟା କ'ଣ ହେବ? 999 ଏଇଭଳି। 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା 9999। 9999 ପ୍ଲସ୍ 1 କେତେ ହେବ? 10,000। 9999ରେ 1 ଯୋଗ କଲେ ଯୋଗଫଳ ହେଉଛି 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। କାହିଁକିନା 1ଟା ସାନ, ତାପରେ 2 ଅଙ୍କ ବିଶିଷ୍ଟ 10ଟା ସାନ, 3 ଅଙ୍କ ବିଶିଷ୍ଟ 100ଟା ସାନ, ଏଇଭଳି। ସେଇଥିପାଇଁ ତ 1 ଯୋଗ କଲେ 10,000 ହେଇଯାଉଛି। 10,000 ହେଲା 5 ଅଙ୍କ ବିଶିଷ୍ଟ ସଂଖ୍ୟାର ସବୁଠାରୁ ସାନ ସଂଖ୍ୟା। ଆଉ ବଡ଼ ସଂଖ୍ୟା କେଉଁଟା ହେବ? ଏଇଟା 9,09,999 ସବୁଠାରୁ ବଡ଼ ସଂଖ୍ୟା। କାହାର? 5 ଅଙ୍କ ବିଶିଷ୍ଟର। ତାପରେ 5 ଅଙ୍କ ଏଇ ଦେଖ 5,000 ବିଶିଷ୍ଟର 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ସହ 1 ଯୋଗ କଲେ ଯୋଗଫଳ କେତେ ହେବ? ସରି 99,000 99 ଏଇଟା ହେବ 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେବ 10,000। ବଡ଼ ସଂଖ୍ୟା କ'ଣ ହେବ? 5ଟା ସଂଖ୍ୟା, 3ଟା ସଂଖ୍ୟା ଛାଡ଼ିକି 99,999। ତାପରେ ସେହିପରି 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ସହ 1 ଯୋଗ କଲେ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଦେଖିଲେ 99,999 ପ୍ଲସ୍ 1 ହେବ କେତେ? 1,00,000 ଟଙ୍କା। ଏଇ 3ଟା ସଂଖ୍ୟା, ତାପରେ 2ଟା ସଂଖ୍ୟା। 6 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, ବଡ଼ ସଂଖ୍ୟାଟା କ'ଣ ହେବ? 6ଟା 9, ଫାଷ୍ଟ 3ଟା ସଂଖ୍ୟା, ତାପରେ 2ଟା ସଂଖ୍ୟା 9,99,999 ହେବ। ଦେନ୍ 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା 1 ଯୋଗ କରି ଯୋଗଫଳ କେତେ ହେବ କହ? ପାଇଥିବା ସଂଖ୍ୟାଟି 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି କି? ତଳେ ଦିଆଯାଇଥିବା ଭଳି ତୁମ ଖାତାରେ ଲେଖ, ଖାଲି ସ୍ଥାନରେ ଉତ୍ତର ଲେଖ। ଓକେ, 1 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା 9 ପ୍ଲସ୍ 1 ହେଲା 10। 2 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99 ପ୍ଲସ୍ 1 ହେଲା 100। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା ବୃହତ୍ତମ ସଂଖ୍ୟା ହେଲା 99, 1 ମିଶିଲା 4 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା। ତାପରେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9,999 ପ୍ଲସ୍ 1 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କେମିତି ହେବ? ଏଥିରେ ଗୋଟେ ନାଁ ଅଛି, ଗୋଟେ ଶୂନ, 2ଟା ନାଁ ଅଛି, 2ଟା ଶୂନ, 3ଟା ନାଁ ଅଛି, 3ଟା ଶୂନ, 4ଟା ନାଁ ଅଛି, 4ଟା ଶୂନ, 1 4ଟା ଶୂନ। ଏଠି 5ଟା ନାଁ ହେବ, 5 ଅଙ୍କ ତ 5ଟା ଶୂନ, 5ଟା ନାଁ ତ 5ଟା ଶୂନ। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତ 6ଟା ନାଁ, 6ଟା ନାଁରେ ତ 6ଟା ଶୂନ, ତ 7ଟା ନାଁ ହେବ।
ଆଉ 7ଟା ଶୂନ, ଏ 7ଟା ଶୂନ ବି ଦେଇଛି ମଧ୍ୟ, ଦେଖିଦିଅନ୍ତୁ 7ଟା ଶୂନ, 7ଟା ଶୂନ 1 ଅଛି, ତ 8 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା। 7ଟା ଶୂନ ରହିବ, ଯେତେଟା ନ ରହିବ ସେତେଟା 7ଟା ଶୂନ ରହିବ, ସେତିକିଟା ଶୂନ ରହିବ। କମା ବ୍ୟବହାର କରି ଏକ ଗୋଟିକୁ ଲେଖ ଏହିଭଳି। ତ ଫାଷ୍ଟ 3ଟା, ତାପରେ 2ଟା, ତାପରେ 2ଟା, ତାପରେ ଗୋଟେ ଅଛି। ବିଭିନ୍ନ କ୍ଷେତ୍ରରେ ଆମେ ଏକ କୋଟିର ବଡ଼ ସଂଖ୍ୟା ବ୍ୟବହାର କରିଥାଉ, ଯେପରି ଆମ ରାଜ୍ୟର ଲୋକ ସଂଖ୍ୟା 1.5 କୋଟି। ସେହିଭଳି 1 କୋଟି ସହ ସଂଖ୍ୟା ନାମ ପଠନରେ ବ୍ୟବହୃତ ଅନ୍ୟ ଏକକ ଗୁଡ଼ିକର ସମ୍ପର୍କ ଦିଆଯାଇଛି, ଲକ୍ଷ୍ୟ କର। ଓକେ, 100 10 10, 100 10 10, এটা 100 ହେଲା, 100 10 10। ତ ଫାଷ୍ଟ 3ଟା ସଂଖ୍ୟା ଛାଡ଼ିକି, ଏଠି ତ ନାହିଁ, ତ ଫାଷ୍ଟ ଗୋଟେ ସଂଖ୍ୟା ଛାଡ଼ିକି ଦେଲେ, ସରି 100 10 10 10 10 ଅଛି, 10 ପାଖରେ ଗୋଟେ କମା ବସିଲା, ତ କାହା ପାଖରେ କମା ବସିଲା? 10 ଅଙ୍କ ପାଖରେ କମା ବସିଲା, ତ 10 10। 1000 ହେଲେ 10 100 10 100, ତାପରେ 2ଟା ଶୂନ ଅଛି, ଆଉ 100 ଘର ପାଖରେ ମଧ୍ୟ କମା ବସିଲା, ତ 10 100 10 10 110, ତ 100 ଅଛି, ତାପରେ 10 ଘର ପାଖରେ ବସିଲା କମା, ତ 10 110, 1 ଲକ୍ଷ, 100 1000 ଦେଖ, 100,000 ହେଲେ 100 1000 3ଟା ସଂଖ୍ୟା, ତାପରେ 100 100 1000 100 1000 ହେଲା 2ଟା ସଂଖ୍ୟା, ପରେ 100 ଘର ପାଖରେ କମା ବସିଲା, ତାପରେ ସେଇଭଳି 1 କୋଟି ମଧ୍ୟ ହେବ। 1 କୋଟି, 1 10 100 1000 ଅୟୁତ ଲକ୍ଷ ନିୟୁତ କୋଟି। 1 କୋଟି, 1 କୋଟିରେ 1 କୋଟି 100 ଲକ୍ଷ, 100 ପାଖରେ କମା ବସିଲା ଲକ୍ଷ, ଦେଖ ଲକ୍ଷ ଘର ପାଖରେ ମଧ୍ୟ କମା ବସିଲା, ତାପରେ 10,000 10 10,000 1000 10,000 1000 ମାନେ କ'ଣ? 10 ପାଖରେ ଗୋଟେ ଶୂନ ବସିଲା, ହେଇଗଲା ଏତିକି 10, ତାପରେ 1000 ଦେଖିଲେ 3 1000 1000, 3ଟା ଗୋଟେ 1000, ଇଏ ଗୋଟେ 1000 ହେଇଗଲା 10,000 1000। ତାପରେ କହିଲ ଦେଖି ଡାହାଣ ପଟେ 7ଟି ଶୂନ, ଓକେ, କ'ଣ ଅଛି? 1ର ଡାହାଣ ପଟେ 7ଟି ଶୂନ ଲେଖିଲେ 1 କୋଟି ହେଉଛି। ହଁ ଦେଖ 1 କୋଟି, ଫାଷ୍ଟ 3ଟା, ତାପରେ 2ଟା, ତାପରେ 2ଟା, 1 କୋଟି ହେଲା ଆମର। ଡାହାଣ ପଟେ 8ଟି ଶୂନ, ତ 8ଟି ଶୂନ ଆମେ ଦେଇଦେବା, କ'ଣ ହେବ? 1 ଅର୍ବୁଦ, 1 ଅର୍ବୁଦ ହେବ। 8ଟି ଶୂନ ଲେଖିଲେ 1 ଅର୍ବୁଦ ହେବ, ଇଏ 1 ଅର୍ବୁଦ ହେବ, କୋଟି ପରେ ଅର୍ବୁଦ। ତାପରେ ପୁଣି 1, ପୁଣି ଦେଇଦେବ, ଦେଇଦେଇକି ପୁଣି ଗୋଟେ 1, ସରି 2, ତାପରେ 3, ତାପରେ 4, ତାପରେ 5, ସେଇଆ ହିଁ କହିଛି। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, ତ 1 କୋଟି। ପରବର୍ତ୍ତୀ ଆରମ୍ଭ କରି ପରବର୍ତ୍ତୀ ସଂଖ୍ୟା ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ, ତ କମା ବ୍ୟବହାର କରି ଲେଖିଦେବ, କମା ବ୍ୟବହାର କରି ଲେଖିଲ, 1 2 3 1 2 3 ହିଁ ଷ୍ଟାର୍ଟ ହେଇଥାଏ ନା, ସେପରି। ତାପରେ ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ୍ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେଇ ସଂଖ୍ୟା ଗୁଡ଼ିକର ନାମ ଲେଖ। ଫାଷ୍ଟ ଆକୁଆକୁ ନେଇ କରିଦେବ, ତାପରେ ଆକୁଆକୁ ନେଇ କରିଦେବ, ଆକୁଆକୁ ନେଇ କରିଦେବ, ଏଇ ଦେଖ ମୁଁ 2ଟି ଏକ୍ଜାମ୍ପଲ୍ ଦେଇଦେଉଛି। 15ର ସଂଖ୍ୟା ହେଉଛି 15, 15ର ସଂଖ୍ୟା ନାମ ହେଉଛି 15, ଏମିତି ତ ଆଗେ ଏମିତି ଗୋଟେ ନେଇଯିବା, 6ଟା ହେବ, 5ଟି 8 ଅଙ୍କ, 3 3 ହେଲେ ଇଏ 2 ନେଇଯିବା, 6 ହେଇଯିବ, ସରି 8 ହେଇଯିବ। କ'ଣ ହେବ? 1 0 2 5 6 3 7 4, ଆକୁ କମା ବ୍ୟବହାର କରିଦେବା, ଫାଷ୍ଟ 3ଟା, ତାପରେ 2ଟା, ତାପରେ 2ଟା, ହେଲେ 1 କୋଟି, ଏଇଠି ଲେଖି ଦେଉଛି 1 କୋଟି 2 ଲକ୍ଷ 2 ଲକ୍ଷ 56,000 56,000 674 674
674 देन आ गोटे नवा एमती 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 नहीं तो आपको आम एमती नवा एमती एमती नहीं एपटे दुईटा संख्या नहीं 2 3 8 0 6 4 1 5 फास्ट 3टा संख्या तापर दुईटा फास्ट कथा जान दियो एटा हला 1000 ए द्वितीय एपटू गले द्वितीय एपटू गले तृतीय एपटू गले जब तृतीय जी भी थी सी है 1000 दुईटा संख्या थी जितकी थी 56 57 58 जहाँ भी अच्छी से हो 1000 एपटू गले पुणी द्वितीयटा हम सब लक्ष्य जिते भी था दुईटा अच्छी मैंने 2टा लक्ष्य हम तब ये हम कोटी सब ओके पढ़िया सहज हम तब 2 लक्ष 2 लक्ष 38 हजार सॉरी 38 लक्ष लक्ष 6000 हजार 415 415 ये दुईटा एग्जांपल देली तो करदेव एहीपरि 8 अंक विशिष्ट संख्या तैयारी कर जार प्रत्येक अंक सामान एहीपरि जेतोटी संख्या संभव सेगुड़ी को लिख 8 अंक विशिष्ट संख्या तैयारी कर जार प्रत्येक अंक सामान तो एमती 1 1 1 1 1 1 1 8 लिखिदेव 1 तापर 2 2 लिखिदेव 2 2 2 2 2 2 3 3 भी लिखिदेव जहाँ लिखिदेव 3 3 कि सबुरा सामान लिखिदेव सामान ही लिखिदेव ना आंसर भूल जाइए तापर केवल 2टी अंक व्यवहार करी एपरी गोटे 8 कौ प्रश्नटा पचे देखिए केवल 2टी अंक व्यवहार करी एपरी गोटे 8 अंक विशिष्ट संख्या लेख जार अंक गुड़िक ओल्टा क्रम लिखिले से मूल संख्या सह सामान हम ये 1 2 2टी अंक ना 2 2 2 2 केत आ गए 2 लिख 1 आपको ओल्टे की लिखले भी सही हम 2टा अंक व्यवहार कले कौ अंक 2टी अंक 2टी है 1 आ 2 आ किसी व्यवहार करना तो एम लिख 3 1 1 1 1 1 1 पुणी 3 लिख कि फास्ट अंक प्रथम अंक आ शेष अंक सामान रहा भी सामान रख 2टी अंक व्यवहार कर 3टी नुहे तो 3टी अंक व्यवहार करी एपरी 8 अंक विशिष्ट संख्या लेख जार अंक मान समस्त 8 हम यहीपरि आउ केते गुड़िया संख्या लेख ओके तो एम लिख 5 1 3 0 0 0 केते 3 0 1 लिखल 6 5 हाँ ठीक अच्छे केतोटी संख्या व्यवहार कले 3टी संख्या संख्या केतोटी 3टी कौन कौन 5 1 3 मिसला केते हम 8 तो आ गोटे कौन लिख आहरी बहुत गुटे लिख 2 2 1 सॉरी 5 3 0 0 लिख दिया आ गोटे लिख 4 4 0 0 लिख 7 1 0 0 0 0 लिख ये बहुत संख्या लिखा हम तो ये एग्जांपल देदेली तो शेष पर्यटन भिडियो को देखा थैंक यू आप आम 1.2 प्रश्न उत्तर करिए थैंक यू।